ନମସ୍କାର, ଜୟ ଜଗନ୍ନାଥ। ମୁଁ କୁଲମଣି। ଆପଣ ଦେଖୁଛନ୍ ଗାଉଁଲିଆ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ କୁଲମଣି। ଆପଣ ଦେଖୁଛନ୍ତି ଗାଉଁଲିଆ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆସିଛୁ ଆମେ ବଡ଼ଗାଁ ବ୍ଲକର ଜରଙ୍ଗଲି ପଞ୍ଚାୟତର ଝାରମୁଡ଼ା ଗାଁକେ। ସେନେ ବହୁତ କ୍ୟାପ୍ସିକମ୍, ଯେନ୍ଟାକି ଶିମଲା ମର୍ଚି କହିସନ୍, ବହୁତ ଚାଷ କରିଛନ୍, ଆଉ ସେ ବିଷୟରେ ଜାନ୍ମା। ଶିମଲା ମର୍ଚି କହିସନ୍, ବହୁତ ଟେଷ୍ଟ।
ଚାଷ କରିଛନ୍ ଆଉ ସେ ବିଷୟରେ ଜାନମା, କେମିତି ପ୍ରକାରରେ ଚାଷ କରୁଛନ୍ ଆଉ କେମିତି ବିକୁଛନ୍ ଜାନମା ଏଚ୍ ହେଲା। ନମସ୍କାର ଆଜ୍ଞା। ନମସ୍କାର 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 ଆଜ୍ଞା, ଆପଣଙ୍କର ପରିଚୟଟା ଟିକେ ଦଉନ୍। ହଁ, ମୁଇଁ ନୀଲମଣି କିଶନ, ଗାଁ ଗ୍ରାମ ଝାରମୁଣ୍ଡା। ଝାରମୁଣ୍ଡା ବ୍ଲକ୍ଟା ଆଜ୍ଞା, ବୁଡ଼ଗାଁ ବ୍ଲକ୍। ଆଚ୍ଛା, ଏ ଯେନ୍ ସିମଲା ମର୍ଚି କରୁଛନ୍, କେନ୍ ଆକାରରେ କରୁଛନ୍ ଟିକେ ଆମର ଚାଷୀ ଭାଇମାନଙ୍କୁ ଟିକେ କହ। ଏଇଟା ସିମଲା ଟିକେ ଚାରା କରି ଲାଗ୍ସି, ଚାରା କରିକିରି ଯୋଗେଇ ଲାଗ୍ସି। ଆଚ୍ଛା, ଚାରାଟା କେତେ ଦିନ ଭିତରେ ପ୍ରସ୍ତୁତି ହେସି? ଏଇଟା ଚାରାଟା ମ୍ୟାକ୍ସିମମ୍ 21-28 ଦିନ ଭିତରେ ଯୋଗେଇ ଦେବାର କଥା, ଏଇଟାକେ ଯୋଗେଇଛୁ। ଆଚ୍ଛା, ପହିଲା ତ ଜୁତା କୁଡ଼ା କରିକି ଲାଗ୍ସି, ତାପରେ କେନ୍ତା କେନ୍ତା ଯୋଗାସନ୍ ସେ ପ୍ରସ୍ତୁତି ତାରିଖ କୁହନ୍ତୁ। ଏଇଟା ଜୁତିକିରି ଲଟାଲୁଟୁ ସବୁ ସଫା କରିକି ଆଜ୍ଞା ପୁରା ତାକେ ଧୋଇଲ ହନ, ପୁରା ଇଏ କରିକିରି ଖତ ସାର ଝିଟି ଦେଇକିରି। ଆଚ୍ଛା, ମୁଇଁ ଆକ୍ଚୁଆଲି ପ୍ଲେନ୍ରେ ଯୋଗାବାର କଥା, କିନ୍ତୁ ମୁଇଁ ପାଣି ଏତେ କରିନି ପାରେ, ଡାଇରେକ୍ଟ ଗାର ଘିଚି ଦେସି, ଆଉ ଗାରେ ଯୋଗାସି, ଆଉ ପାଣି ଦେଇଦେସି। ଆଚ୍ଛା ଆଚ୍ଛା, ଏଇଟା କେତେ ଦିନ ଭିତରେ ଅମଲ ହସି? ଏଇଟା 55-56 ଦିନ ଲାଗିଯାଉଛି, ମାନେ ଏଇଟା 2 ମାସ କୁ। ହଁ, ରୁବା ଦିନ ଯୋଗାବା ଦିନ। ଆଚ୍ଛା, 2 ମାସ ଧରୁନ୍, 2 ମାସ ତ ଅମଲ ହେଇଯାଇଛି ନାଇଁ। ଆଚ୍ଛା, ଏ ସିମଲା ମର୍ଚିର ରୋଗ ପୋକ କାଣା ଲାଗ୍ସି କେଁ? ରୋଗ ପୋକଟା ହେଟା ତ ନା ନି ଜାନି, ଇତର ବେଶୀ ମାନେ ଝାଉଁଲା ଭଳିଆ ହେଇକିରି ମର୍ସି, ଯଦି ବର୍ଷା ହେଇଗଲା ହେଲେ ବହୁତ ମର୍ସି, ଏଇଟା ଦେଖୁଛନ୍ ମରୁଛି ଆଉ। ଏ ବର୍ଷା ଟିକେ ହେଇଗଲେ ମାନେ ବେଶୀ ଇଏଟା ହେଲେ ବର୍ଷା ଦେବୁ ନା। ଆଚ୍ଛା, ଏଇଟା ଫାଇଦା ହସି କି ଲସ୍ ହସି? ଏଠି ଫାଇଦା ଅଛି, ବହୁତ ଫାଇଦା ଅଛି। ଆଚ୍ଛା, କେତେ ଆପଣ କରିଛନ୍ତି? ଏଇଟା ହେଇଯିବା 8-10 ଡିସମିଲ ହେବା ଏଇଟା ଆଉ। ଆଚ୍ଛା ଆଚ୍ଛା, ପ୍ରତି ବଜାରରେ କେତେ ଲେଖା ବାହାରସି? ଏଇଟା ଏଇଟା ତ ଫାଷ୍ଟ ବାହାରୁଛେ, ନିଆ ହେ ମାନେ ଗଛ ମରିଗଲା ନହେଲେ ବାହାରୁଛି 50-60 କିଲୋ ବାହାରୁଛି ଆଉ। ଆଚ୍ଛା, ହେଲେ ପ୍ରତି ସପ୍ତାହରେ କେତେ ଥର ନେସନ୍? ଥରେ କେତେ ଦେସନ୍? ଦୁଇ ଥର ନେସନ୍ ନା? ଦୁଇ ଥର। ଆଚ୍ଛା, କେନ୍ ବଜାର ନେଉଛନ୍ ଏଇଟା? ଏଇଟା ସୁନ୍ଦରଗଡ଼ ବଜାର। ଆଚ୍ଛା, ଆମର ଚାଷୀ ଭାଇ ମାନେ ଯଦି କରବାର ଲାଗି ଚାହିଁଲେ କେନ୍ ପ୍ରକାରରେ ପ୍ରସ୍ତୁତି କରିବେ, ଆଉ କେନ୍ ପ୍ରକାରରେ କଲେ ବେଶୀ ପ୍ରକାରରେ ଲାଭ ପାଇପାରିବେ ଲେଖି ଲାଗ୍ସି? ଏଇଟା ଚାରା କରିବେ ଆଉ, ଚାରା କରିକିରି ଯୋଗାବେ। ଏଇଟା କେନ୍ ବ୍ରିଡ଼ର କରୁଛନ୍ ଏଇଟା? ଏଇଟା ଏଇଟା ମୁଇଁ ତ ଦେଶୀ ଭେରାଇଟିର ଦେଇଛି, ଏଇଟା ନାମଧାରୀ। ଆଚ୍ଛା, ନାମଧାରୀ ନା? ନାମଧାରୀ। ଆଚ୍ଛା, ହଉ ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ, ନମସ୍କାର ନମସ୍କାର ନମସ୍କାର।